ରାତିରେ ତାଙ୍କୁ ପୁରୀରୁ ଧରା ହେଇଛି। ଯଦି କହିବା, ସେ କହିଲେ କହିଲେ ମୋ ପିଲାମାନଙ୍କ ପାଇଁ ମୁଁ ଆଜି ଯଦି କୋର୍ଟ ଫରୱାର୍ଡ ହେଉଛି, ତାହେଲେ କିଛି ଅସୁବିଧା ନାହିଁ। ନାଇଁ, କାହିଁ ଫରୱାର୍ଡ ହବା କଥା? ସିଏ ସେ କାହିଁ ଲୁଚିକି ଯାଇଥିଲା ହେ? ଆଁ, ତୁ ଗୋଟେ ସଭାପତି, 150 ତୋର ସହଯୋଗୀ ଆରେଷ୍ଟ ହେଲେଣି, 100 ଜେଲ୍ ଗଲେଣି, 200 ଅଟୋ ଆସି ଥୁଆ ହେଲାଣି, ତୁ ଲୁଚିକି ଯାଇ ପୁରୀରେ ରହୁଛୁ। ସଭାପତି, ଏ ପ୍ରହସନ। ତମେ କିଏ? ପ୍ରଥମ ଦିନ ଶାନ୍ତି ଶୃଙ୍ଖଳାରେ ଅଟୋ ଷ୍ଟ୍ରାଇକ୍ କଲ, ଦ୍ୱିତୀୟ ଦିନ ଶାନ୍ତି ଶୃଙ୍ଖଳାରେ କଲ, ତୃତୀୟ ଦିନ ତମେ କିଏ? ବସ୍କୁ ବାଡ଼େଇ ଭାଙ୍ଗିବା, ମୋ ବସ୍କୁ ବାଡ଼େଇ ଭାଙ୍ଗିବା, ଆମ୍ବୁଲାନ୍ସ ବାଡ଼େଇବା, କାର୍ ବାଡ଼େଇବା, ଲୋକକୁ ବାଡ଼େଇବା, ପୁଲିସକି ବାଡ଼େଇବା, ତେବେ କିଏ କି? ତେବେ କିଏ? ଚାରିଆଡ଼େ ଚୋକ୍ କରିଦେଲ ଭୁବନେଶ୍ୱର ସହର, ଲୋକ ଯାଇପାରିଲେନି। ସେ ଯାହା ହଉ, ସରକାର ମହୋଦୟ, ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ମହୋଦୟ, କମିଶନର ପୁଲିସ ଯାହା ଆକ୍ସନ୍ ନେଇଗଲା କଥା ନେଇଗଲେ। ଯେମିତି ବାଡ଼େଇଲେ ସେମିତି ଜେଲକୁ ଗଲେ, ମାଡ଼ ଖାଇଲେ, ଗଲେ। ଗାଡ଼ି ଗୁଡ଼ାକ ଆଉ ତମେ ଲାଇସେନ୍ସ ରଦ୍ଦ କରନି, କାରଣ ଭୁବନେଶ୍ୱର ସହରରେ ଗାଁ ଗହଳି ଭିତରେ, ଗହୀର ଭିତରେ ସବୁ ଘର। କେବଳ ଅଟୋଟି ବ୍ୟସ୍ତ ହେଉଛି ଆସିବା ପାଇଁ ଭୁବନେଶ୍ୱର ସହରକୁ, ସଉଦା କିଣିବାକୁ, ଅଫିସକି ଦାମ କରିବା ପାଇଁ। ତେଣୁ ସେମାନଙ୍କୁ ଫ୍ରିଡ଼ମ୍ ଦିଅ। ଆଉ ଭବିଷ୍ୟତ ସେ କରିବେନି। ବେଲ୍ ତାଙ୍କୁ କରିଦିଅ, ଗାଡ଼ି ରିଲିଜ୍ କରିଦିଅ, ତାଙ୍କ ଅଟୋ ଗୁଡ଼ାକ ଲାଇସେନ୍ସ ରଦ୍ଦ କରନି, ତାଙ୍କୁ ଫ୍ରିଡ଼ମ୍ ଦିଅ। ଯାହା ହେଇଯାଇଛି ହେଇଯାଇଛି। ସୁରେଇ, ଆଶାୟୀ ଶିକ୍ଷକ ବସୁଛନ୍ତି ରାଜରାସ୍ତାରେ। ବିଜେପି ବିଧାୟକ ବାବୁ ସିଂ ଯାଇକି ତାଙ୍କୁ କହିଲେ ଯେ ଆମକୁ 24 ବର୍ଷ ସମୟ ଦିଅ, ଆମେ ତାପରେ ତମକୁ ଚାକିରି ଦେବୁ। 24 ବର୍ଷ? ବାବୁ ବଢ଼ିଆ କଥା କହିଛି। ଟିକେ ଧମକି ଗଲା। ତାଙ୍କ ଜେଜ ଯାଇ ଚାକିରି କରିବେ। ବାବୁ ବଢ଼ିଆ ଉପଦେଶ ଦେଇଛି ସେ ଶିକ୍ଷକମାନଙ୍କୁ। ବେକାର ଯୁବକ ସେମାନେ, ବିଇଡି ପାସ୍ କରିଛନ୍ତି, ସିଟି ପାସ୍ କରିଛନ୍ତି, ସବୁ କରିଛନ୍ତି। ଆଉ ଯଦି ସେ କହିଛନ୍ତି କେତେ, 12 ବର୍ଷ? ଆଜ୍ଞା, 24 ବର୍ଷ। ଓ, 24 ବର୍ଷ। ଆଉ ତାଙ୍କ ଜେଜି ତାହେଲେ ଆସି ଚାକିରି କରିବେ ଆଉ। ଆଉ କହିଲେ କି ଭୋଟ ଦେଇଛ ବୋଲି କଣ ମୁଣ୍ଡ କିଣି ନେଇଛ? ଏଗୁଡ଼ା ଶସ୍ତା ଟକ୍। ଜଣେ ବିଧାୟକ। ନା ନା, ଏଗୁଡ଼ା ସେ ସାନ ଭାଇ ମୋର। ବାବୁ ସିଂ ଭଲ ଲୋକ, ଶିକ୍ଷିତ ଲୋକ। ଏଭଳିଆ ବେକାର ଯୁବକମାନଙ୍କୁ ଷ୍ଟେଟମେଣ୍ଟ ଦେଇକି ଉପହାସ କରିବା ଠିକ୍ ନୁହେଁ। 24 ବର୍ଷ ପରେ ତମେ ଆପଏଣ୍ଟମେଣ୍ଟ ଦେବ, ଏତେ କ'ଣ ଗୋଟେ ଖେଳଣା ଭଳିଆ ଭାବୁଛ ମୋ ଲୋକକୁ? ଏତେ ଶସ୍ତା ଭାବିବା ଉଚିତ ନୁହେଁ। ଗୋଟା ଘୋର ଅନ୍ୟାୟ। ଧନ୍ୟବାଦ।